ପେନ୍ସନର ଦୁଃଖ। ଶାଗୁଆନପୁର ଗାଁର ବୃଦ୍ଧ ଧନେଶ୍ୱର ମହାନ୍ତି ଜୀବନର 7 ଦଶନ୍ଧି ଅତିକ୍ରମ କରିସାରିଛନ୍ତି। ଦିନେ ଯିଏ ନିଜର ବାହୁବଳରେ ପରିବାର ଚଳାଉଥିଲେ, ଆଜି ସେ ଅସହାୟ। ପତ୍ନୀଙ୍କ ମୃତ୍ୟୁ ପରେ ଏକାକୀ ଜୀବନ ବିତାଉଛନ୍ତି। ତାଙ୍କର ଏକମାତ୍ର ସାହାରା ଥିଲା ବାର୍ଦ୍ଧକ୍ୟ ଭତ୍ତା। ମାସକୁ ମିଳୁଥିବା ସାମାନ୍ୟ କିଛି ଟଙ୍କା ହିଁ ତାଙ୍କ ଔଷଧ ଓ ଦୁଇବେଳା ପେଟକୁ ଦାନା ଯୋଗାଉଥିଲା। ଗତ 3 ମାସ ହେଲା ତାଙ୍କୁ ଭତ୍ତା ମିଳିନଥିଲା। କାରଣ ପଚାରିବାରୁ ପଡ଼ୋଶୀମାନେ କହିଲେ ଯେ ସରକାରୀ ନିୟମରେ କିଛି ପରିବର୍ତ୍ତନ ହୋଇଛି, ତେଣୁ ନୂଆ କରି ଫର୍ମ ପୂରଣ କରିବାକୁ ପଡ଼ିବ। ବହୁ କଷ୍ଟରେ ସେ ଚାଲି ଚାଲି ନିଜ ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ବ୍ଲକ ଅଫିସରେ ପହଞ୍ଚିଲେ। ଧନେଶ୍ୱର ବାବୁଙ୍କ ହାତରେ ନୂଆ ଫର୍ମ। ଅଫିସ ଭିତରଟା ଲୋକାରଣ୍ୟ, କୋଳାହଳପୂର୍ଣ୍ଣ। ସେ ଧୀରେ ଧୀରେ ଯାଇ ବାର୍ଦ୍ଧକ୍ୟ ଭତ୍ତା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଟେବୁଲ ପାଖରେ ଠିଆ ହେଲେ। କର୍ମଚାରୀଙ୍କ ନାମ ଥିଲା ରମେଶ। ରମେଶ ବାବୁ ଫର୍ମଟିକୁ ଦେଖିଲେ, ତାପରେ ଧନେଶ୍ୱର ବାବୁଙ୍କୁ ଉପରୁ ତଳ ଯାଏଁ ଥରେ ଚାହିଁଲେ। "ହଁ, କଣ ଦରକାର?" ରମେଶ କ୍ରୋଧିତ ସ୍ୱରରେ ପଚାରିଲେ। "ମୁଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିବାକୁ ଆସିଛି ପୁଅ," ଧନେଶ୍ୱର କହିଲେ। "3 ମାସ ହେଲା ମୋତେ ଟଙ୍କା ମିଳିନି, ବହୁତ ଅସୁବିଧା ହେଉଛି।" ରମେଶ ନିଜ ମୁହଁକୁ ଟେବୁଲ ତଳକୁ ନେଇ କହିଲେ, "ଦେଖନ୍ତୁ ବୁଢ଼ା ବାପା, ଆଜିକାଲି କାମ ବହୁତ ଜୋର ଚାଲିଛି। ଆପଣଙ୍କ ଫାଇଲ ଶୀଘ୍ର ଆଗକୁ ଯିବା ଦରକାର ନା ନାହିଁ? ଆପଣଙ୍କ କାଗଜପତ୍ର କିଛି କମ୍ ଅଛି। ଯଦି ଆପଣ କାମଟିକୁ ଜଲ୍ଦି କରିବାକୁ ଚାହୁଁଛନ୍ତି, ତେବେ କିଛି କାଗଜ ଖର୍ଚ୍ଚ ଦେବାକୁ ପଡ଼ିବ।" କାଗଜ ଖର୍ଚ୍ଚ! ଧନେଶ୍ୱର ବାବୁ ବୁଝିପାରିଲେ ଯେ ଏହା ଆଉ କିଛି ନୁହେଁ, ଏହା ହେଉଛି ଲାଞ୍ଚ। ସେ ପଚାରିଲେ, "କେତେ ଟଙ୍କା ପୁଅ?" ରମେଶ ଧୀର ସ୍ୱରରେ କହିଲେ, "500 ଟଙ୍କା। ଏତିକି ଦେଲେ ଆପଣଙ୍କ ଫାଇଲ ଆଜି ହିଁ ଉପରକୁ ପଠାଇ ଦିଆଯିବ, ଆର ମାସରୁ ହିଁ ଆପଣଙ୍କୁ ଭତ୍ତା ମିଳିବ।" ଧନେଶ୍ୱରଙ୍କ ଆଖିରେ ଲୁହ ଜକେଇ ଆସିଲା। "ପୁଅ, ମୁଁ ଜଣେ ଗରିବ ବୃଦ୍ଧ। ସେଇ ଭତ୍ତା ଟଙ୍କାରେ ହିଁ ମୋର ଔଷଧ କିଣା ହୁଏ। ଏବେ ତ ମୋ ପାଖରେ 500 ଟଙ୍କା ନାହିଁ। ମୁଁ ଆପଣଙ୍କୁ କେମିତି ଦେବି? ଏଇଟା ତ ମୋର ହକ୍, ସରକାର ଦେଉଛନ୍ତି।" ରମେଶ ବାବୁଙ୍କ ମୁହଁରେ କୌଣସି ଭାବ ପରିବର୍ତ୍ତନ ହେଲା ନାହିଁ। ସେ ନିର୍ବିକାର ଭାବରେ କହିଲେ, "ସିଷ୍ଟମ ହିଁ ଏମିତି ଚାଲିଛି ବାପା। ଯଦି ଟଙ୍କା ନାହିଁ, ତେବେ ଧାଡ଼ିରେ ଠିଆ ହୁଅନ୍ତୁ। ଆପଣଙ୍କ ଫାଇଲକୁ ମାସେ କି 2 ମାସ ସମୟ ଲାଗିବ। କାମ ହେବାର ଗ୍ୟାରେଣ୍ଟି ବି ନାହିଁ।" ଧନେଶ୍ୱର ମହାନ୍ତିଙ୍କ ହୃଦୟ ଭାଙ୍ଗିଗଲା। ସେ ଜାଣିଲେ ଯେ ଯେଉଁ ସାମାନ୍ୟ ଟଙ୍କା ତାଙ୍କ ପାଇଁ ବଞ୍ଚିବାର ଆଶା, ତାହା ପାଇବା ପାଇଁ ବି ତାଙ୍କୁ ଆଉ ଜଣେ ମଣିଷ ପାଖରେ ହାତ ପାତିବାକୁ ପଡୁଛି। ସେ ନିରାଶ ହୋଇ ଫର୍ମଟିକୁ ଧରି ଧୀରେ ଧୀରେ ଅଫିସରୁ ବାହାରି ଆସିଲେ। ତାଙ୍କ ଆଖିରୁ ଝରୁଥିବା ଲୁହ ବ୍ଲକ ଅଫିସର ଅନ୍ଧକାରମୟ ବ୍ୟବସ୍ଥା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ଯେଉଁମାନଙ୍କୁ ସାହାଯ୍ୟ କରିବା କଥା, ସେମାନେ ହିଁ ସେହି ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି।